ପାଟଣାର ବାବା ପରମେଶ୍ୱର ମନ୍ଦିର ଦ୍ୱିତୀୟ ପୁରୀ। ନମସ୍କାର, ଜୟ ମାତାରାଣୀ। କେଡ଼ିନିଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ପୁଣ୍ୟତୟା ଦ୍ୱିତୀୟ ଗଙ୍ଗା ବୈତରଣୀ ନଦୀର ଅନସୁୟା ତୀର୍ଥଘାଟରେ 2006 ମସିହାରେ ଆରମ୍ଭ ହୋଇ 2010 ମସିହା ମେ 16 ତାରିଖ ପବିତ୍ର ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା ହୋଇଛି ବାବା ପରମେଶ୍ୱର ମନ୍ଦିର। ବାବାଙ୍କୁ ଗୋଦାବରୀରୁ ଅଣାଯାଇଥିଲା। ପ୍ରତିଷ୍ଠା ଉତ୍ସବରେ ପୁରୀଧାମ, ବଦ୍ରିକାନାଥ ଧାମ, ଦ୍ୱାରିକାନାଥ ଧାମ, ରାମେଶ୍ୱରୀ ଧାମରୁ ବ୍ରାହ୍ମଣମାନେ ଆସି ପ୍ରତିଷ୍ଠା କାର୍ଯ୍ୟ କରିଥିଲେ। ପୁରୀ ପରି ପାଟଣାର ଏହି ବାବା ପରମେଶ୍ୱର ମନ୍ଦିରରେ ପାର୍ଶ୍ୱ ଦେବତା ପୂଜା ପାଉଛନ୍ତି। ଦ୍ୱାଦଶ ଲିଙ୍ଗ ମଧ୍ୟ ସ୍ଥାପନ ହୋଇଛି। ବିଶ୍ୱନାଥାୟ, ଭୀମଶଙ୍କରାୟ, ତ୍ରୟମ୍ବକେଶ୍ୱରାୟ, ବୈଦ୍ୟନାଥାୟ, ନାଗେଶ୍ୱରାୟ, ରାମେଶ୍ୱରାୟ, ଗୋସମେଶ୍ୱରାୟ, ପ୍ରଭୁ ହନୁମନ୍ତାୟ, ମା ତାରିଣୀ, ପ୍ରଭୁ ଜଗନ୍ନାଥାୟ, ବଳଭଦ୍ରାୟ, ସୁଭଦ୍ରାୟ, ମା ମଙ୍ଗଳା, ଶ୍ରୀଲକ୍ଷ୍ମୀ ମନ୍ଦିର ମଧ୍ୟ ସ୍ଥାପନ ହୋଇଛି। ରାଜ୍ୟର କୋଣ ଅନୁକୋଣରେ ଭକ୍ତମାନେ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ସମାଜସେବୀ ଶ୍ରୀମନ୍ତ କୁମାର ତ୍ରିପାଠୀ ଏହି ମନ୍ଦିର ନିର୍ମାଣ କରିଛନ୍ତି। ଏହି ମନ୍ଦିରର ଏକ କାର୍ଯ୍ୟକ୍ରମରେ ପୁରୀ ଶଙ୍କରାଚାର୍ଯ୍ୟ ମଧ୍ୟ ଆସିଥିଲେ। ପ୍ରତିବର୍ଷ ମନ୍ଦିରରେ ଉତ୍ସବ ମଧ୍ୟ ଅନୁଷ୍ଠିତ ହେଉଛି। ମନ୍ଦିରର କାରୁକାର୍ଯ୍ୟ ଅତୀବ ସୁନ୍ଦର ହୋଇଛି, ଯାହାକି ଭକ୍ତଙ୍କ ପାଇଁ ପ୍ରଥମ ପସନ୍ଦ ହୋଇଛି। ଦାମୋଦର ଗିରିଙ୍କ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ। ଚରଣ ସରୋଜର ଜନ ମୁକୁର ସୁଧାର।